ଅମିନ ସେଠୀ ହତ୍ୟା ଘଟଣାର ଅଭିଯୋଗ ତିର୍ତ୍ତୋଲ ଥାନାଧିକାରୀ ନ ରଖିବାରୁ ରବିବାର ଦିନ ଅମିନର ବଡ଼ ଭାଇ ଫକୀର ସେଠୀ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଥିଲେ। ମାତ୍ର ଏସ୍ପି ଛୁଟିରେ ଥିବାରୁ ଅତିରିକ୍ତ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବିଶ୍ୱନାଥ ମିଶ୍ରଙ୍କୁ ଭେଟି ଅଭିଯୋଗ ପତ୍ର ପ୍ରଦାନ କରିଛନ୍ତି। ତେବେ ଏହି ଘଟଣାର ତଦନ୍ତ କରାଯିବ ବୋଲି ଶ୍ରୀ ମିଶ୍ର କହିଛନ୍ତି। ସୂଚନା ଅନୁସାରେ ତିର୍ତ୍ତୋଲ ଥାନା ଅନ୍ତର୍ଗତ ଗୋପିଆକୁଦ ସରକାରୀ ମଦ ଦୋକାନରେ ଅମିନ ସେଠୀ କାର୍ଯ୍ୟ କରୁଥିଲେ। ଗତ 20 ତାରିଖ ଦିନ ଅମିନ 580,000 ଟଙ୍କା ନେଇ ବ୍ୟାଙ୍କକୁ ଯିବା ସମୟରେ କେହି ଦୁର୍ବୃତ୍ତ ବନ୍ଧୁକ ଦେଖାଇ ଟଙ୍କା ଛଡ଼ାଇ ନେଇଥିଲେ। ଘଟଣା ସମ୍ପର୍କରେ ତିର୍ତ୍ତୋଲ ଥାନାରେ ଅଭିଯୋଗ କରିଥିଲେ ଅମିନ। ସେହିଦିନ ରାତିରେ କେହି ବ୍ୟକ୍ତି ଅମିନଙ୍କୁ ହତ୍ୟା କରି ତିର୍ତ୍ତୋଲ ନିମକଣା ରେଳ ଲାଇନ୍ ଉପରେ ପକାଇ ଦେଇଥିଲେ। ଜିଆରପି ଥାନା ଶବକୁ ନେଇ ବ୍ୟବଚ୍ଛେଦ କରି ଘର ଲୋକଙ୍କୁ ହସ୍ତାନ୍ତର କରିଥିଲେ। ଘରର ଅସଲପୁର ମୋର ସାନ ଭାଇ ତିର୍ତ୍ତୋଲର ଗୋଟେ ମଦ ଦୋକାନ ସର୍ତ୍ତ ନାୟକ ମାଲିକ ପାଖରେ କାମ କରୁଥିଲା। ସେ ପରଦିନ ଟଙ୍କା ନେଇ ବ୍ୟାଙ୍କରେ ଡିପୋଜିଟ୍ କରିବାକୁ ଯିବା ସମୟରେ ତୁଳଙ୍ଗ ଗ୍ରାମ ପାଖରେ ତାକୁ 3 ଜଣ 4 ଜଣ ଦୁର୍ବୃତ୍ତ ଛଡ଼େଇ ନେଇଯାଇଛନ୍ତି। ମରାମରି କରି ଗାଡ଼ି ଆଉ ମୋବାଇଲ ନେଇଯାଇଛନ୍ତି। ତାପରେ ସେ ଥାନାରେ ତିର୍ତ୍ତୋଲ ଥାନାରେ ଏଇସିଙ୍କ ପାଖରେ FIR କପିଦେଲା। ତାପରେ ଦେଲା ପରେ ଦୋକାନରେ ସେ ପ୍ରତିଦିନ ଘରକୁ ଆସେ, ସେଦିନ କ'ଣ ଦୋକାନରେ ରହିଲା। ରହିଲା ପରେ ଆମେ ଫୋନ୍ ମୁଁ ତା ସହିତ କଣ୍ଟାକ୍ଟ କରିଛି, ମୁଁ କହିଲି ଏମିତି ହେଇଯାଇଛି ମୋର ଅସୁବିଧା। ତାପରେ ମୁଁ ସକାଳେ କାଲି ଘରୁ ଯିବି ଆଉ ସକାଳୁ ସେଠୁ ଆମେ ଆଉ ମନ ଭଲ ଲାଗିଲା ନାହିଁ। ଦୋକାନ ପାଖରେ ଯାଇ ପହଞ୍ଚିଲା ବେଳକୁ ଦୋକାନରେ ଯେଉଁ ସେଲ୍ସମ୍ୟାନ୍ ଖୁଚୁରା ସେଠି ଥାଏ ତାକୁ ପଚାରିଲା ବେଳକୁ ଦୋକାନ ବନ୍ଦ ତାଲା ପଡ଼ିଛି, ଦୋକାନ ଆଗରେ ସବୁ ପାଣି କ'ଣ ମରାହେଇଛି। ତାପରେ ଆମେ ନିରାଶ ହୋଇକି ଘରକୁ ଫେରି ଆସି ପହଞ୍ଚିଛୁ। 11 ସମୟରେ ସେ ଲୋକ ଫୋନ୍ କରି କହିଲା ଯେ ତମ ଭାଇର ଡେଡ଼୍ ବଡ଼ି ନିମକଣା ରେଲୱେ ଷ୍ଟେସନରେ ପଡ଼ିଛି। ଜିଆରପି ପୋଲିସ ନେଇଯାଇଛନ୍ତି କଟକ ଡେଡ଼୍ ବଡ଼ି। ମାନେ ଅଳ୍ପ ସମୟ ଭିତରେ ତିର୍ତ୍ତୋଲ ଥାନା ଏଇସିଙ୍କ ପାଖକୁ ଯାଇ ଭେଟିଲୁ, କହିଲୁ ସାର୍ ଭାଇକି ମର୍ଡ଼ର କରାଯାଇଛି, ଆମେ FIR କପି ଚାହୁଁଛୁ ଆପଣଙ୍କୁ ଦେବା ପାଇଁ, ନା ଏଠି ଦିଆହେବ ନାହିଁ, ତୁମେ ଦେବ ଯଦି କଟକ ଜିଆରପି ଦେବ, ନହେଲେ ନାହିଁ ଜଗତସିଂହପୁର ଏସ୍ପିଙ୍କ ପାଖରେ ଦେବ। ମୁଁ କହିଲି ଏଗୁଡ଼ା ତ ଆପଣଙ୍କ ସ୍ପଟ୍ ଉପରେ ହେଇଛି ଏରିଆ ତିର୍ତ୍ତୋଲ ଏରିଆ ହେଉଥିଲେ, ନା ନାହିଁ ସେଗୁଡ଼ା ଆମେ ସେଗୁଡ଼ା ହ୍ୟାଣ୍ଡଓଭର କରିପାରିବୁନି। ମନା କଲେ ଆମେ ନିରାଶ ହେଇ ଏସ୍ପିଙ୍କ ପାଖକୁ ଆସିଛୁ ଭେଟିବା ପାଇଁ। ଜଗତସିଂହପୁରରୁ ମହେଶ୍ୱର ତ୍ରିପାଠୀଙ୍କ ରିପୋର୍ଟ, ମକ୍ ଟିଭି ନ୍ୟୁଜ୍। ଆସନ୍ତା 27-28 ତାରିଖ ପର୍ଯ୍ୟନ୍ତ ସମ୍ବଲପୁରଠାରେ ଆନ୍ତର୍ଜାତିକ ସ୍ତରୀୟ ରୋଟାରୀ ୟୁଥ୍ ଲିଡରସିପ୍ ସମ୍ମାନ 2019 କାର୍ଯ୍ୟକ୍ରମ ଆୟୋଜିତ ହେବାକୁ ଯାଉଛି। ରୋଟାରୀ କ୍ଲବ୍ ଅଫ୍ ଗ୍ରେଟ୍ ସମ୍ବଲପୁର ଦ୍ୱାରା ଆୟୋଜିତ ହେବାକୁ ଥିବା ଏହି 3-ଦିନିଆ କାର୍ଯ୍ୟକ୍ରମରେ ବ୍ରାଜିଲ, ଆର୍ଜେଣ୍ଟିନା, ଆମେରିକା ସମେତ ବିଭିନ୍ନ ଦେଶର ପ୍ରାୟ 400 ଜଣ ଛାତ୍ରଛାତ୍ରୀ ଭାଗ ନେବେ ବୋଲି ସୂଚନା ମିଳିଛି। ଏଥିରେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ନେତୃତ୍ୱ ନେବାର କୌଶଳ ଉପରେ ବିଶେଷ ତାଲିମ ଦିଆଯିବ। ଏହା ସମେତ ପ୍ରଶ୍ନୋତ୍ତର, ଟ୍ୟାଲେଣ୍ଟ ହଣ୍ଟ, ଆଲୋଚନା ଚକ୍ର, ପ୍ରେରଣାଦାୟକ ବକ୍ତବ୍ୟ ମଧ୍ୟ ଦିଆଯିବାର ବ୍ୟବସ୍ଥା କରାଯାଇଛି। ପ୍ରଥମ ଥର ପାଇଁ ସମ୍ବଲପୁରରେ ଆୟୋଜିତ ହେବାକୁ ଥିବା ଏଭଳି ଆନ୍ତର୍ଜାତିକ କାର୍ଯ୍ୟକ୍ରମରେ ଦେଶ ବିଦେଶର ଛାତ୍ରଛାତ୍ରୀ ପ୍ରତିନିଧିମାନଙ୍କୁ ସମ୍ବଲପୁରୀ ଭାଷା ଓ ସଂସ୍କୃତି ଉପରେ ଅବଗତ କରାଇବା ପାଇଁ ସ୍ୱତନ୍ତ୍ର ଭାବରେ ଏକ ସମ୍ବଲପୁରୀ ଫ୍ୟାସନ ଶୋ ମଧ୍ୟ ଆୟୋଜନ କରାଯିବ। ସହରର ବୈଦିକ କଲେଜଠାରେ ଆୟୋଜିତ ହେବାକୁ ଥିବା ଏହି 3-ଦିନିଆ ରୋଟାରୀ ସମ୍ମାନ କାର୍ଯ୍ୟକ୍ରମରେ ଦେଶର ବହୁ ବିଶିଷ୍ଟ ବ୍ୟକ୍ତି ଛାତ୍ରଛାତ୍ରୀମାନଙ୍କୁ ପ୍ରଶିକ୍ଷଣ ଦେବେ ବୋଲି ଆୟୋଜକ ସଂସ୍ଥା ରୋଟାରୀ କ୍ଲବ୍ ଗ୍ରେଟ୍ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ये रोटरी इंटरनेशनल में पूरे वर्ल्ड में हर डिस्ट्रिक्ट में ये रायला का आयोजन होता है। दिस इज रोटरी यूथ लीडरशिप अवार्ड। बच्चे लोगों का लीडरशिप क्वालिटी को बाहर लाने के लिए ये आयोजन किया जाता है। इस साल जो हमारा डिस्ट्रिक्ट है 3261, जो उड़ीसा, छत्तीसगढ़ और मध्य प्रदेश मिला के डिस्ट्रिक्ट है, ये तीनों स्टेट के बच्चे यहाँ पर आ रहे हैं। उसको छोड़कर इस बार ये रायला इंटरनेशनल रायला है, जिसमें USA से और बाहर अलग कंट्री से भी बच्चे आ रहे हैं, जिसमें जो एग्जीक्यूटिव एडिटर हैं आज तक चैनल के संजय सिन्हा जी वो आ रहे हैं, अच्युत सामन जी जो हमारे मेंबर ऑफ पार्लियामेंट हैं और किड्स के फाउंडर डायरेक्टर हैं वो आ रहे हैं, और श्री नवो किशोर दास जी जो हमारे हेल्थ मिनिस्टर हैं वो भी इसमें सम्मिलित हो रहे हैं। 27-28-29 December रे रोटरी यूथ लीडरशिप अवार्ड गोटे इंटरनेशनल छुआमन को ट्रेनिंग प्रोग्राम करा हो जेटा कि प्रथम थर पर समलपुर हो ଏଇଟା ଆମ ଲାଗି ଗର୍ବ ହେ ଆଉ ଆମକୁ ଏଥର ଏଥିରେ ଆମ ଛୁଆମାନଙ୍କୁ ଆମେ ଟ୍ରେନିଂ ପ୍ରୋଭାଇଡ଼ କରୁଛୁ, ଏଥିରେ ଇଣ୍ଟରନ୍ୟାସନାଲ ଟ୍ରେନର ମାନେ ଆଉଛନ୍। ସମ୍ବଲପୁରରୁ ତୁଷବନ୍ତ ଯୋଶୀଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। କଳାହାଣ୍ଡି ଜିଲ୍ଲା ଉତ୍କେଳା ସରସ୍ୱତୀ ଶିଶୁ ମନ୍ଦିରର 28ତମ ବାର୍ଷିକ ଉତ୍ସବ ଗତ ଶନିବାର ପାଳିତ ହୋଇଯାଇଛି। ବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀ ଟଙ୍କଧର ନାୟକଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ବିରୋଧୀ ଦଳର ନେତା ଶ୍ରୀଯୁକ୍ତ ପ୍ରଦୀପ କୁମାର ନାୟକ ଯୋଗ ଦେଇଥିଲେ ଏବଂ ସମ୍ମାନିତ ଅତିଥି ଭାବରେ ଗୋପାଳ କୃଷ୍ଣ ଅଗ୍ରୱାଲ ଯୋଗଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପ୍ରଧାନ ଶିକ୍ଷକ ଶ୍ରୀ ରାଘବ ଚନ୍ଦ୍ର ପ୍ରଧାନ, ସମ୍ପାଦକ ଜଗଦୀଶ ପ୍ରଧାନ ଓ ମୁଖ୍ୟ ବକ୍ତା ଭାବରେ ଶ୍ରୀ ପରମେଶ୍ୱର ମୁଣ୍ଡ ଯୋଗ ଦେଇଥିଲେ।
ବିଦ୍ୟାଳୟର ବରିଷ୍ଠ ଶିକ୍ଷକ ଶ୍ରୀ ବ୍ୟାସଦେବ ବାରିକ ଓ ସଞ୍ଜୀବ ବୁଧିଆ ମଞ୍ଚ ପରିଚାଳନା କରିଥିଲେ। ଏହି ଉପଲକ୍ଷେ ବିଗତ ଦୁଇ ଦିନ ଧରି ସ୍କୁଲର ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ବିଭିନ୍ନ ପ୍ରତିଯୋଗିତା କରାଯାଇଥିଲା। ଏଥିରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ମଞ୍ଚ ଉପରେ ପୁରସ୍କାର ବିତରଣ କରାଯାଇଥିଲା। ସଭା କାର୍ଯ୍ୟ ଶେଷରେ କୁନି କୁନି ଛାତ୍ରଛାତ୍ରୀଙ୍କ ଦ୍ୱାରା ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। କଳାହାଣ୍ଡିରୁ ରୋହିତ କୁମାର ସାହୁଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ। ଭୂମିହୀନଙ୍କୁ ଜମି ପ୍ରଦାନ ଦାବିରେ ଲୋହିସିଂହାର ପ୍ରତିଜ୍ଞା ସମାଜ ସେବା ସଂଗଠନ ଓ କୋଶଳ ସମାଜ ବଲାଙ୍ଗୀରର ଶହ ଶହ ସଦସ୍ୟ ଲୋହିସିଂହାର ସାପ୍ତାହିକ ବଜାରଠାରୁ ତହସିଲ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଏକ ଶୋଭାଯାତ୍ରାରେ ବାହାରିଥିଲେ। ଏହାପରେ ଲୋହିସିଂହା ତହସିଲ ଅଫିସ ସାମ୍ନାରେ ଧାରଣାରେ ବସିବା ସହ ଯଥାଶୀଘ୍ର ଲୋହିସିଂହା ଅଞ୍ଚଳର ଭୂମିହୀନ ପରିବାରକୁ ଜମି ପ୍ରଦାନ କରି ପଟ୍ଟା ଯୋଗାଇ ଦେବା ନିମନ୍ତେ ଏକ ଦାବିପତ୍ର ତହସିଲଦାରଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଦାନ କରିଥିଲେ। ଯଦି ସରକାର ଏହି ସମସ୍ୟା ପ୍ରତି ଧ୍ୟାନ ନ ଦିଅନ୍ତି ତେବେ ଆଗାମୀ ଦିନରେ ଆନ୍ଦୋଳନ ଜୋର ଧରିବ ବୋଲି ଧାରଣାକାରୀମାନେ ଚେତାବନୀ ଦେଇଥିଲେ। ବଲାଙ୍ଗୀରରୁ ରାଧେଶ୍ୟାମ ହାତୀଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ। ମୋର ହସ୍ତଗତ ହେଇଛି ଭୂମିହୀନ ଏବଂ ଗୃହ ଦେହହୀନ ପରିବାର ଯେଉଁମାନେ ଆମ ତହସିଲକୁ ଆବେଦନ କରିଛନ୍ତି ତାଙ୍କର କଳାହାଣ୍ଡି ଜିଲ୍ଲାର ସଦର ମହକୁମା ଭବାନୀପାଟଣାଠାରେ ଜିଲ୍ଲା ବହୁଜନ କ୍ରାନ୍ତି ମୋର୍ଚ୍ଚା, ମୂଳ ନିବାସୀ ସଂଗଠନ, ଜିଲ୍ଲା ଇସଲାମିକ ସଂଗଠନ, ଜିଲ୍ଲା ପଛୁଆବର୍ଗ ଦଳିତ ସଂଘ ଆଦିର ମିଳିତ ସହଯୋଗରେ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ଭାରତୀୟ ସଂସଦରେ ଗୃହୀତ ଏନ୍ଆର୍ସି ଓ ସିଏଏ ଆଇନକୁ ସରକାର ତୁରନ୍ତ ବନ୍ଦ ନକଲେ କିମ୍ବା ଏହି ଆଇନ ସହ ମୁସଲମାନ ସମ୍ପ୍ରଦାୟକୁ ସାମିଲ ନକଲେ ଏ ମିଳିତ ସଂଗଠନ ଆଗକୁ ରାଜ୍ୟରେ ସମ୍ପୂର୍ଣ୍ଣ ବନ୍ଦ ଡାକରା ଦେଇ ଦୃଢ଼ ପଦକ୍ଷେପ ଗ୍ରହଣର ଚେତାବନୀ ଦେଇଛି। ଏହି ଆଇନ ସପକ୍ଷରେ ଓଡ଼ିଶାର କିଛି ସହରରେ ବହୁମାତ୍ରାରେ ଶୋଭାଯାତ୍ରା ଅନୁଷ୍ଠିତ ହେଉଥିବା ବେଳେ କଳାହାଣ୍ଡିରେ ଏହାର ବିପରୀତ ପ୍ରତିକ୍ରିୟା ପ୍ରକାଶ ପାଇଛି। ରାଜ୍ୟର ସ୍ଥାନେ ସ୍ଥାନେ ବିରୋଧାତ୍ମକ ସଭା ଆୟୋଜନ ହେତୁ ଜନସାଧାରଣଙ୍କୁ ବୁଝିବାରେ ବାଧା ସୃଷ୍ଟି କରୁଛି। ଏଣୁ ଭାରତ ସରକାର ଏହି ବିଲ୍ ବିଷୟରେ ସମ୍ପୂର୍ଣ୍ଣ ଆଲୋଚନା କରିବା ପାଇଁ ଜନତା ଅନୁରୋଧ କରିଛନ୍ତି। ଆଜି ବହୁଜନ କ୍ରାନ୍ତି ମୋର୍ଚ୍ଚା ମାଧ୍ୟମରେ ସାରା ଦେଶରେ ଆମର 31 ରାଜ୍ୟ 550 ଜିଲ୍ଲାରେ ଏନ୍ଆର୍ସି ଆଉ ସିଏବି ବିରୋଧରେ ଆମର ଧାରଣା ପ୍ରଦର୍ଶନ କରାଯାଉଛି। କାହିଁକି ନା ଏ ଯେଉଁ ସିଏବି ବିଲ୍, ସିଟିଜେନ୍ସିପ୍ ଆମେଣ୍ଡମେଣ୍ଟ ବିଲ୍ ଅଣାଗଲା, ଏଇଟା ଦେଶରେ ଆମର ହିନ୍ଦୁ ମୁସଲିମ ନାଁରେ ଭାଗ ଭାଗ କରିବାର ଯୋଜନା ଅଛେ। ଏଣୁ ଆମେ ଏହାକୁ ଆଜି ପ୍ରତ୍ୟେକ ଜିଲ୍ଲାପାଳ କାର୍ଯ୍ୟାଳୟରେ ଧାରଣା ପ୍ରଦର୍ଶନ କରୁଛୁ। महबूब राजा, राष्ट्रीय मुस्लिम मोर्चा। गृह मंत्री से ये बोलना चाहते हैं कि गृह मंत्री को हम संविधान की सुरक्षा के लिए भेजे थे, ना कि वो संविधान का सत्यानाश करने के लिए। जो हमारे प्रियम्बल के साथ जो खिलवाड़ कर रहे हैं गृह मंत्री और हमारे प्रधानमंत्री, जो ये बिल लाए हैं कि भारत के माइनॉरिटी के हक और अधिकार को खत्म करने का बिल है। कोलमपुर रू मोहम्मद मंजूर इलाही का रिपोर्ट, महक टीवी न्यूज। ଖଡ଼ିଆଳସ୍ଥିତ ଅଗ୍ରସେନ ଭବନଠାରେ ଅଷ୍ଟମ ଜେସିଆଇ ଖରିଆର ସିଟି ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ପ୍ରାୟ 8 ବର୍ଷ ହେବ ବିଭିନ୍ନ ସମୟରେ ଜେସିଆଇ ଖରିଆର ସିଟି ସଂଗଠନ ରକ୍ତଦାନ, ଗୋସେବା, ଶହୀଦ ପରିବାରଙ୍କୁ ସମ୍ମାନିତ କରିବା ସହ ଗରିବ ନିରୀହ ଲୋକଙ୍କୁ ସହଯୋଗ କରିଥାଏ।
ପ୍ରତିବର୍ଷ ଭଳି ଏହି ବର୍ଷ ମଧ୍ୟ ନୂତନ କର୍ମକର୍ତ୍ତା ଚୟନ କରାଯାଇ ନୂତନ ସଭାପତି ଭାବେ ରୋହିତ ଅଗ୍ରୱାଲଙ୍କୁ ଚୟନ କରାଯାଇଛି। ଆଗାମୀ ଦିନରେ ଖଡ଼ିଆଳ ସହର ମଧ୍ୟରେ ଥିବା ସମସ୍ୟା ଉପରେ କାମ କରାଯିବ ବୋଲି ଅତିଥିମାନେ ମତ ଦେଇଥିଲେ। ଏ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଅବସରପ୍ରାପ୍ତ ଖଡ଼ିଆଳ କଲେଜ ଅଧ୍ୟକ୍ଷ ସୁପ୍ରିମ୍ ଚାଟାର୍ଜୀ ଏବଂ ସମ୍ମାନିତ ଅତିଥି ଭାବେ ଜେସିଆଇର ଉପକଣ୍ଠ ସଭାପତି ଭେଲାରୁ ଶ୍ରୀନିବାସ ଯୋଗ ଦେଇଥିଲେ। ଏ ଅବସରରେ ମାତାପିତା ସେବା ମଧ୍ୟ କରାଯାଇଥିଲା। ସାମାଜିକ କ୍ଷେତ୍ରରେ କାମ କରିଥିବା ସଭ୍ୟମାନଙ୍କୁ ସମ୍ମାନିତ କରାଯାଇଥିଲା। मैं जैसे रोहित अग्रवाल हूँ, खरियार का ही निवासी हूँ। मुझे इस साल मौका दिया गया है कि जैसे खरियार सिटी को अध्यक्ष के रूप में सर्व करने का। इस हर साल जैसे में एक नए प्रेसिडेंट का चयन होता है, उसी तरह इस साल भी इसी प्रक्रिया के अनुसार मुझे प्रेसिडेंट बनाया गया है। मुझे इस मौका का फ़ायदा उठाते हुए मुझे जितना मेरे द्वारा हो पाए मैं कोशिश करूँगा कि जैसे खरियार सिटी के लिए काम करूँ, एज ए सोशल वर्कर खरियार के लिए काम करूँ। जैसा कि हम करते हुए हैं, ब्लड कैंप ऑर्गेनाइज करते हैं, हम काओ सेवा, इस साल हम लोग का थीम है कि हम काओ के लिए, गाय के लिए हम जितना से जितना काम कर पाए हम वो करने की कोशिश करेंगे। नुआपड़ा मनोज कुमार सरगरिया का रिपोर्ट, महक टीवी न्यूज। ତେଜସ୍ୱିନୀ ମହିଳା ସୁରକ୍ଷା ସଂଗଠନର ରାଜ୍ୟସ୍ତରୀୟ ବାର୍ଷିକ ଉତ୍ସବ ସ୍ଥାନୀୟ ସଂସ୍କୃତି ଭବନ ପରିସରରେ ଅନୁଷ୍ଠିତ ହୋଇଯାଇଛି। କବୟିତ୍ରୀ ବାସନ୍ତୀ ମଞ୍ଜରୀ ଦାସଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସଭାରେ ଜଗତସିଂହପୁର ସାଂସଦ ରାଜଶ୍ରୀ ମଲ୍ଲିକ, ବିଧାୟକ ପ୍ରଶାନ୍ତ କୁମାର ମୁଦୁଲି, ଜିଲ୍ଲା ପରିଷଦ ଅଧ୍ୟକ୍ଷା ପ୍ରିୟଦର୍ଶିନୀ ବିଶ୍ୱାଳ, ସଂଗଠନର ସମ୍ପାଦିକା ଅଞ୍ଜନା ସାହୁ, ଜ୍ୟୋତ୍ସ୍ନା ପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ଏହି ସଂଗଠନଟି 5 ଜଣ ସଭ୍ୟଙ୍କୁ ନେଇ ଆରମ୍ଭ ହୋଇଥିବା ବେଳେ ବର୍ତ୍ତମାନ 1000ରୁ ଅଧିକ ସଭ୍ୟ ଅଛନ୍ତି। ଏନେଇ ସଂଗଠନର ସମ୍ପାଦିକା ଶ୍ରୀମତୀ ସାହୁ ପ୍ରକାଶ କରିବା ସହ ପ୍ରତ୍ୟେକ କ୍ଷେତ୍ରରେ ମହିଳାମାନେ ସରକାରଙ୍କୁ ଦୋଷ ଦେଉଛନ୍ତି, ବିଭିନ୍ନ କଥାକୁ ନେଇ ଧାରଣା ଏବଂ ର୍ୟାଲି ମଧ୍ୟ କରୁଛନ୍ତି, ଏହା ଠିକ୍ ନୁହେଁ। ସେମାନେ ନିଜେ ଭଲରେ ସବୁ କଥା ବୁଝିବା ଦରକାର, ଏଥିସହ ନିଜେ ସଚେତନ ହେଲେ କୌଣସି ପ୍ରକାରର ଅସୁବିଧା ହେବ ନାହିଁ, ବଳାତ୍କାର ସଂଖ୍ୟା ମଧ୍ୟ କମିଯିବ ବୋଲି ସେ ପ୍ରକାଶ କରିଛନ୍ତି। ଜଗତସିଂହପୁରରୁ ମହେଶ୍ୱର ତ୍ରିପାଠୀଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ। ଆମ ପାଇଁ ନିହାତି ଦରକାର, କାହିଁକିନା ମହିଳାମାନେ ହେଉଛନ୍ତି ପରିବାରର ମୂଳ ଭିତ୍ତି ଆଉ ସମାଜର ଗୋଟେ ପ୍ରମୁଖ ଅଂଶ। ମହିଳାଙ୍କୁ ବାଦ ଦେଲେ କୌଣସି ଉନ୍ନତିର ପରିକଳ୍ପନା କରାଯାଇପାରିବନି, ଗୋଟେ ସୁନ୍ଦର ସମାଜର ବି ଅନୁଭବ କଲି। ପ୍ରତି ଘରେ ଘରେ ମହିଳାମାନେ ପ୍ରାୟ ଘରୋଇ ହିଂସାର ଶିକାର ହେଉଛନ୍ତି, ଏତେ କେସ୍ ଆମ ପାଖକୁ ଆସୁଛି, ଆମକୁ ଖାଇବାକୁ ସମୟ ହେଉନି। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ଶେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗୁଲ ପ୍ଲେ ଷ୍ଟୋର୍ରୁ।